ଦେଖିଥିଲ ଆଇ ଲଭ୍ ୟୁ ଜାନୁ ଦେଖିନଥିଲ ନା ସତ କହିଲ ନା ମୋ ଦେହ ଛୁଇଁ କହିଲ ଦେଖିଥିଲ ନା ଆଇ ଲଭ୍ ୟୁ ଜାନୁ এই গরু দাস তুমি ସବୁବେଳେ ଏମିତି ହସିବ ଏମିତି ହସିବୁ ଜମା କାନ୍ଦିବନି ଜମା କାନ୍ଦିବୁନି ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି ପୁରା ପୁରୁଷ ପିଲା କାନ୍ଦନ୍ତି ନାଇଁ ତମେ ଯଦି କାନ୍ଦିବ ନା ତାହେଲେ ଆର ପାରିରେ ମୁଁ ବି କାନ୍ଦିବି ପାଗିଳି କଣ ଏମିତି କହିଯାଉଛ ସେଇଥିପାଇଁ ସମସ୍ତେ କୁହନ୍ତି ପାଗିଳି ନମିତା ହସୁଥିବ ତ ହସୁଥିବ ପୁଣି ହସୁ ହସୁ ରାଗିଯିବ ଆଉ କହିବ ଆଉ କଣ ନା ଏମିତି ହସିବ ସବୁବେଳେ ହସିବ ଜମା କାନ୍ଦିବନି ମତେ ଛୁଇଁ କହିଲ ଦେହ ଛୁଇଁ କହୁଛି ହସ ସେରକ ପୁରିଲା ମାନକ ପୁରିଲା ଓ ତୋରେ ପୁତା ସେରକ ପୁରିଲା ମାନକ ପୁରିଲା ଓ ତୋରେ ଉଠ ଉଠ ହାତ ଡାକି ଆସିବେ ଆମେରିକା ନେଇଯିବେ ଲଣ୍ଡନ ନେଇଯିବେ ଯେତେ ଟଙ୍କା ଖର୍ଚ୍ଚ ହବ ତମକୁ ଭଲ କରିବେ କିଛି ହବନି ଆରେ ଉଠ କେତେ ଖୋଜିଲେଣି ମୋର ବାହାଘର ଫାଇନାଲ ହେଇଗଲା ହାରାହାରି ବରଯାତ୍ରୀ ଯିବେ 3 ଜଣ ତୋର ଭାଉଜ ଆଉ ମଉସା ଭାଉଜ କୁଆଡ଼େ ଗଲା କହିଲୁ ସେଇଠି ଶୋଇଛି ଭାଉଜ गौर मु डॉक्टर पट्टनायक सहित कथा सारी आज अमेरिका अपन हस्पिटाल को भल डॉक्टर आसुँच आम नमिता को ताकि पाखे देखा तुम गोटे काम कर जाओ नमिता कह जल्दी जल्दी बाहर पड़ अरे हसुच कौन एमती अवस्था जाओ नमिता को जल्दी जल्दी बाहर पड़ू तमें कौन नमिता कहला ए गौर दास जीवन तुम अनेक कांदिल मु मरीगले जम्मा कांदीबनी खाली हसिब मनमिता कहला ए गौर दास जीवन तुम अनेक कांदिच मु मरीगले जम्मा कांदीबनी हसिब सेति पई मु हसुती